ମୁଁ କହିଲି ମଉସା ଯେମିତି କହିଲ ରାସ୍ତା ସାଇକେଲ ଥିଲା ସାଇକେଲ ବି ପଳେଇଲା ରୋଗୀକୁ ତମେ ଏମିତି କେତେ ରୋଗୀକୁ ବୋହିଛ ଆମେ ଆସିଲା ଟାଇମ୍ରେ ଭେଣ୍ଡିଆ ଟାଇମ୍ରେ ଆମେ 10-12 ରୋଗୀକୁ ବୁହେଇ ବୁହି ନେଇଥିଲୁ ଦିଦି ଭେଣ୍ଡିଆ ଟାଇମ୍ରେ 10-12 ତମେ ବୋହିଲ ଏବେ ତମକୁ ଲୋକ ବୋହୁଛନ୍ତି ହଁ ଆମକୁ ଲୋକ ବୋହୁଛନ୍ତି ହଁ କେତେଟା ତ ବାଟରେ ମରି ଯାଇଛନ୍ତି ବଡ଼ଟା ବୁହି ବୁହି ବୋଲେ ଲେଟ୍ ହେଇଗଲେ ତା ରୋଗୀ ବଢ଼ିଲା ବଢ଼ିଲା ବୋଲେ ବାଟରେ କେତେଟା ଦିଟା ତିନିଟା ନଦୀ ଗୋଟେ ଅଛି ନଦୀ ଏ ନଦୀ ତ ବର୍ଷା ହେଲେ ଯାଇ ହଉ ନା ବର୍ଷା ହେଲେ କଣ କେମିତି କରୁଛ ବର୍ଷା ହେଲେ କେମିତି ହଉଛି ଇଆଡ଼େ ବୁଦଲି ପଦର ଯାଉଛି ଏପଟେ ଯାଉଛି ହଁ ଡଙ୍ଗର ପାହାଡ଼ ବଡ଼ ବଡ଼ ପାହାଡ଼ ଯାକ ଅଛି ରାସ୍ତା ବି ନାହିଁ ଆଚ୍ଛା ଦୁଇ ବାଟ ରାସ୍ତା ନାହିଁ ହଁ ନାହିଁ ତୁମୁଡ଼ି ବନ୍ଧ ଗଲେ ବି ରାସ୍ତା ନାହିଁ ବୁଦଲି ପଦରେ ଗଲେ ବି ରାସ୍ତା ନାହିଁ ମାଲାଙ୍ଗ ଆଡ଼େ ଇ ନାଳ ଆଡ଼େ ଗଲେ ବି ରାସ୍ତା ନାହିଁ ଆମର ଏଇଠି